କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ଓ ମୁଖପାତ୍ରଙ୍କର ତଥ୍ୟରେ ରହୁନି ତାଳମେଳ। ମୁଖ୍ୟମନ୍ତ୍ରୀ କହିଲେ ଅର୍ଥ ଫେରସ୍ତ ପାଇଁ ହେବ ଯୋଜନା। ନର୍ସ ନିହାରିକା ମର୍ଡର ମିଷ୍ଟ୍ରି। ପୁରୁଷ ବନ୍ଧୁଙ୍କର ବାପା ଭାଇ ସମେତ ଛଅ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ପରୀକ୍ଷା ପାଇଁ ହେବ ନମୁନା ସଂଗ୍ରହ। ସେପଟେ ନିହାରିକାଙ୍କ ବିନୟଙ୍କ ସାଂଘାତିକ ଅଭିଯୋଗ, ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଢଳାଯାଇଛି ଏସ୍ଆଇଟି। ଖୋଲୁଛି ବ୍ରାଉନ୍ ସୁଗାର କାରବାରର ଗୁମର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ୁଛନ୍ତି ଜଣଙ୍କ ପରେ ଜଣେ ବଡ଼ ବ୍ରାଉନ୍ ସୁଗାର ବେପାରୀ। ନିଶା ସୌଦାଗର ମୀନା ଓରଫ ହସିନାରା ଖାତୁନ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ଗିରଫ। ରାଜା ସହ ହେବ ମୁହାଁମୁହିଁ ଜେରା। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ରାଜଧାନୀ ଉପକଣ୍ଠର ଛଅଟି ସ୍କୁଲକୁ ଅଚାନକ ଗସ୍ତ। କେଉଁଠି ଶିକ୍ଷକ ଅନୁପସ୍ଥିତ, ଆଉ କେଉଁଠି ଆରମ୍ଭ ହୋଇନି ପାଠପଢ଼ା। ଅନୁପସ୍ଥିତ ଶିକ୍ଷକଙ୍କ ଦିନକର ଦରମା ବନ୍ଦ ନିର୍ଦ୍ଦେଶ। ଏବଂ ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ମାମଲାର ଶୁଣାଣି ଶୀଘ୍ର ଆସିପାରେ ବଡ଼ ଫଇସଲା। ଅକ୍ଟୋବର 18 ସୁଦ୍ଧା ପକ୍ଷ ଉପସ୍ଥାପନ ଲାଗି ମହଲତ। ମଧ୍ୟସ୍ଥତା ଲାଗି ସମସ୍ତ ବିକଳ୍ପ ଖୋଲା ରଖିଲେ କୋର୍ଟ।